ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପଏଣ୍ଟସ୍ ଅଫ୍ ଭ୍ୟୁଜ୍କୁ। ସବୁବେଳେ ଆପଣମାନଙ୍କୁ କିଛି ନୀତିବାଣୀ ଶୁଣେଇ ଶୁଣେଇ ଆପଣମାନଙ୍କୁ ମୁଁ ବୋଧ କରିଦେଇଛି। ତେଣୁ ଆଜି ଆପଣମାନଙ୍କୁ ଖୁସି କରିବା ପାଇଁ ମୁଁ ଗୋଟିଏ ଗପ ନେଇ ଆସିଛି। ସାଧାରଣତଃ ଆମ ଜୀବନରେ ଆମର ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ଲୋକଟି ସିଏ ଯଦି ଅକାଳରେ ଚାଲିଯାଏ, ତାହେଲେ ଆମକୁ ତାହା ଗୋଟିଏ ଝଟକା ପରି ଲାଗେ ଓ ଆମେ ଭାଙ୍ଗି ପଡ଼ୁ। ଆମେ ଭାବୁ ଯେ ଆମ ଜୀବନର ଅଧାଂଶ ଏଇଠାରେ ହିଁ ସରିଗଲା। କିନ୍ତୁ ସେପରି କିଛି ନୁହଁ। ସେମାନେ ଯେଉଁ ଆମ ଜୀବନରୁ ଯାଇଥାନ୍ତି, ତାପରେ ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା ଦରକାର। ମୁଁ ଆପଣଙ୍କୁ ଗୋଟିଏ କାହାଣୀ ଶୁଣାଉଛି। ଜଣେ ସ୍ତ୍ରୀ ଲୋକ, ସିଏ ତା ଅଳ୍ପ ବୟସରେ ନିଜର ସ୍ୱାମୀଙ୍କୁ ହରାଇଥିଲା। ବାହା ହେଇଯିବାର କିଛି ଦିନ ପରେ ତାର ସ୍ୱାମୀ ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲେ। ତାର ଗୋଟିଏ ପୁଅ, ଗୋଟିଏ ଝିଅ ଥିଲେ। ସେ ବହୁତ ଦିନ ଦୁଃଖ ଗଲା। ଶେଷରେ ସିଏ ଆତ୍ମହତ୍ୟା କରିବି ବୋଲି ମଧ୍ୟ ଯୋଜନା କରିସାରିଥିଲା। କିନ୍ତୁ ତାପରେ ସେ ଭାବିଲା କି ମୁଁ ଯଦି ଆତ୍ମହତ୍ୟା କରିବି, ତାହେଲେ ମୋ ପୁଅ ଓ ଝିଅର କ'ଣ ହେବ? ସିଏ ନିଜର ସଂଘର୍ଷ ପଥକୁ ବାଛି ନେଇଥିଲା। ସେ ଗଲା, ଯାହା ଯାହା ବି ତା ଯୋଗ୍ୟତା ଅନୁସାରେ ଗୋଟିଏ ଚାକିରି କଲା, ତା ପୁଅ ଝିଅଙ୍କୁ ବଡ଼ ମଣିଷ କଲା। ଏପରି କିଛି ଦିନ ଗଲା ପରେ ଯେତେବେଳେ ତାର ବାର୍ଦ୍ଧକ୍ୟ ଅବସ୍ଥା ଆସିଛି, ସିଏ କ'ଣ କରିଛି ନା ତାର ପୁଅ ଝିଅ ଓ ତାର ସବୁ ତାକୁ ଛାଡ଼ି ଚାଲିଗଲେ। ସିଏ ଏକଲା ହୋଇଗଲା। ତାର ପଡ଼ିଶା ଘର ଲୋକମାନେ ସବୁ ଭାବିଲେ କି ଏବେ ବୁଢ଼ୀଟିର ଦୁଃଖ ଅବସ୍ଥା ଆରମ୍ଭ ହୋଇଗଲା, ସିଏ ସବୁବେଳେ ଦୁଃଖୀ ରହିବ। ବୁଢ଼ୀଟିକୁ ସମ୍ଭାଳିବା ପାଇଁ ଶେଷ ଜୀବନରେ କିଛି ନଥିଲେ। ସେ ତା ଜୀବନଟି ଯାକ ଯାହା ପାଇଁ ସବୁ କିଛି କଲା, କିନ୍ତୁ ଏବେ ଶେଷ ଦିନରେ ତା ପାଖରେ କେହି ବି ନାହାନ୍ତି। ସେ ବୁଢ଼ୀଟି ବି ବହୁତ ଦିନ ଯାଇ ଦୁଃଖ କଲା। କିନ୍ତୁ ସେ ଭାବିଲା, ସେ ସେହି ଦିନର ପୁରୁଣା କଥା ସବୁ ମନେ ପକାଇଲା, ଯେତେବେଳେ ତାର ସ୍ୱାମୀ ଚାଲି ଯାଇଥିଲେ, ସେ କିପରି ସଂଘର୍ଷର ପଥକୁ ବାଛି ନେଇ ସେ ତାର ପୁଅ ଝିଅକୁ ମଣିଷ କଲା ଓ ସେ ସଂଘର୍ଷ ଜୀବନରେ ବହୁତ ସଂଘର୍ଷ କରିଥିଲା। ଏହା ଭାବି ସେ ଭାବିଲା କି ମୁଁ କିଛି ପୁଣି ନୂଆ କାମ ଆରମ୍ଭ କରିବି। ସେ ପାଖରେ ଥିବା ଗୋଟିଏ ଫ୍ୟାକ୍ଟ୍ରିକୁ ଗଲା। ସେଠାରେ ମାଲିକଙ୍କୁ ଯାଇ ଅନୁରୋଧ କଲା କି ମୋତେ ବି କିଛି କାମ ଦିଅନ୍ତୁ, ମୁଁ କିଛି କାମ କରି ନିଜର ଗୁଜୁରାଣ ମେଣ୍ଟେଇ ପାରିବି। ତା ମାଲିକ ତାକୁ କହିଲେ କି ତୁମେ ତୁମର ପୁଅ ବୋହୂମାନଙ୍କ ପାଖକୁ ଚାଲିଯାଅ, ସେଠାରେ ଯାଇ ରୁହ, ଖୁସିରେ ରହିପାରିବ। ଏହି ବୁଢ଼ୀ ବୃଦ୍ଧ ଅବସ୍ଥାରେ ତୁମେ କଷ୍ଟ କ'ଣ ପାଇଁ ନେବ? କିନ୍ତୁ ସେ ବୁଢ଼ୀଟି କହିଲା, ମୁଁ ଯେତେବେଳେ ଯାହାର ହାତ ଧରି ଆସିଥିଲି, ସେହି ତ ମୋତେ ଛାଡ଼ି ଚାଲିଗଲା। ଆଉ ପୁଅ ବୋହୂ ମୋତେ ଛାଡ଼ି ଚାଲିଗଲେ, ସେଥିପାଇଁ ମୁଁ ଦୁଃଖ କରିବିନି। ମୁଁ କିଛି ନୂଆ କରିବା ପାଇଁ ଚାହୁଁଛି, ସେଥିପାଇଁ ମୋତେ ଏହି କାମଟି ଅତ୍ୟନ୍ତ ଦରକାର। ଏହା ଭାବି ସେ କାମ କରିବା ଆରମ୍ଭ କଲା। ସେ ତାର ଶେଷ ମରଣ ପର୍ଯ୍ୟନ୍ତ ଗୋଟେ ଦିନ ବି ସେ ଛୁଟି ନ ନେଇ ତାର କାମକୁ ଅତ୍ୟନ୍ତ ମନୋଯୋଗ ସହକାରେ ଭଲ ଭାବରେ କଲା। ଏଠାରେ କହିବାର ତାତ୍ପର୍ଯ୍ୟ ଏହିକି ଯେ ଆମେ ଭାବୁ କି ଆମ ଜୀବନରୁ କେହି ଜଣେ ଚାଲିଗଲେ କିମ୍ବା କୌଣସି ଦୁଃଖ ପରିସ୍ଥିତିରେ କିଛି ବି ହୋଇଗଲେ, ଆମ ଜୀବନ ସେଠାରେ ସରିଯାଏ ନାହିଁ। ଆମ ଜୀବନରେ ଗୋଟିଏ ନୂଆ ପରିବର୍ତ୍ତନ ଆସେ ଓ ତାହା ହିଁ ଆମ ଜୀବନକୁ ଅନ୍ୟ ଏକ ଦିଗ ଆଡ଼େ ମୁହାଁଇଥାଏ। ଆପଣ ବି ଯଦି ଆପଣ ଜୀବନରେ କିଛି ବି ହରେଇଛନ୍ତି ବା କେବେ ବି ହରାନ୍ତି, ତାହେଲେ ଭାଙ୍ଗି ପଡ଼ନ୍ତୁ ନାହିଁ। କିଛି ନୂଆ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ।